ଜୁନସ୍ ପୁସ୍ତକ ତାର 1 ଅଧ୍ୟାୟ ତାର 1 ପଦରେ ଏଠାରେ ଏହି ପ୍ରକାର ଲେଖାଯାଏ, ଅମିତୟଙ୍କ ପୁତ୍ର ଜୁନସଙ୍କ ନିକଟରେ ସଦାପ୍ରଭୁଙ୍କର ଏହି ବାକ୍ୟ ଉପସ୍ଥିତ ହେଲା, ଉଠ ନିନିବି ମହାନଗରକୁ ଯାଅ ଓ ତହିଁ ବିରୁଦ୍ଧରେ ଘୋଷଣା କର, କାରଣ ସେମାନଙ୍କର ଦୁଷ୍ଟତା ଆମ୍ଭ ସମ୍ମୁଖରେ ଉପସ୍ଥିତ ହୋଇଅଛି। এই କେତେ ଦିନ ପୂର୍ବରୁ ମତେ ଜଣେ ଭାଇ କଲ୍ କଲେ ଏବଂ ପଚାରିଲେ, ଆଜ୍ଞା କାହିଁକି ଜୁନସ୍ ଭବିଷ୍ୟତ ବକ୍ତାଙ୍କର କହିଥିବା କଥା ପୁରା ହେଲା ନାହିଁ? ପ୍ରିୟମାନେ, ମୁଁ ତାଙ୍କୁ ଅନେକ କଥା କହିଲି, ପୁଣି ଉତ୍ତର ମଧ୍ୟ ଦେଲି। ମୁଁ ଆପଣଙ୍କୁ କିଛି କହିବା ପାଇଁ ଚାହେଁ। ଏହି ବାକ୍ୟ ବା ଏହି ପ୍ରଶ୍ନକୁ ଆମେ ଡିସ୍କସ୍ କରିବା ପୂର୍ବରୁ କାହିଁକି ଜୁନସ୍ଙ୍କର କହିଥିବା କଥା ପୁରା ହେଲା ନାହିଁ, ଏହାକୁ ଆମେ ଜାଣିବା ପୂର୍ବରୁ ଅଳ୍ପ ସମୟ ମୁଁ ଜୁନସ୍ଙ୍କ ବିଷୟରେ କିଛି କହିବା ପାଇଁ ଚାହେଁ। ପ୍ରିୟମାନେ, ଆମେ ଦେଖିବାକୁ ପାଉଛୁ ଯେ ବାକ୍ୟ ଲେଖାଗଲା ପରମେଶ୍ୱର ଜୁନସ୍ଙ୍କୁ ନିନିବି ମହାନଗରକୁ ପଠାଉଛନ୍ତି, କିନ୍ତୁ ଦେଖିବାକୁ ପାଉଛୁ ଯେ ବାଇବଲରେ ଜୁନସ୍ ନିନିବିକୁ ନ ଯାଇ ସେ ତର୍ଷିସରେ ଯାଉଛନ୍ତି ଏବଂ ତର୍ଷିସକୁ ଯାତ୍ରା କରୁଥିବା ସମୟରେ ସେ ଗୋଟେ ଜାହାଜରେ ଯାତ୍ରା କରୁଥିଲେ ଏବଂ ଜାହାଜର ତଳ ଭାଗରେ ଯାଇ ସେ ଶୋଇ ପଡିଥିଲେ, ଏହା ବାଇବଲ ଆମମାନଙ୍କୁ କୁହେ। ଏବଂ ସେହି ସମୟରେ ସମୁଦ୍ର ଅଶାନ୍ତ ହେଲା, ଢେଉ ଉଠିଲା ଏବଂ ଜାହାଜ ଟଳମଳ ହେବାକୁ ଲାଗିଲା। ଲୋକମାନେ ଭୟଭୀତ ହେବା ପାଇଁ ଲାଗିଲେ ଏବଂ ସେହି ସମୟରେ ଜଣେ ବ୍ୟକ୍ତି ତଳେ ଯାଇ ଦେଖିବା ସମୟରେ ପ୍ରଭୁଙ୍କର ଦାସ ଜୁନସ୍ ନିଦ୍ରାରେ ଶୋଇ ପଡିଛନ୍ତି ଏବଂ ସେ ଉଠାଇଲେ ଏବଂ ଜୁନସ୍ଙ୍କୁ କହିଲେ, ଆଜ୍ଞା ଆପଣ ଶୋଇ ପଡିଛନ୍ତି, ଆପଣ ଉଠନ୍ତୁ ଏବଂ ଆପଣଙ୍କ ଦେବତାଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ତେବେ ଜୁନସ୍ ଉଠିଲେ ଏବଂ ଜାହାଜରେ ଭୟ ଚାଲିଛି। ସେହି ସମୟରେ ଲୋକମାନେ ଗୁଳିବାଣ୍ଟ କଲେ, ସମସ୍ତଙ୍କର ନାଁ ଲେଖିଲେ ଏବଂ ଗୁଳିବାଣ୍ଟ କଲେ ଏବଂ ସେହି ଗୁଳିବାଣ୍ଟରେ ଜୁନସ୍ଙ୍କର ନାଁ ଆସିଲା। ତେବେ ଜୁନସ୍ଙ୍କୁ ସେମାନେ ପ୍ରଶ୍ନ ପଚାରୁଛନ୍ତି, ତୁମେ କିଏ, କେଉଁ ଦେଶରୁ ଆସୁଛ, ତୁମେ କଣ କରୁଛ? ତେବେ ଜୁନସ୍ ସେମାନଙ୍କୁ ଉତ୍ତର ଦଉଛନ୍ତି, ଯଦି 9 ପଦ ପଢିବେ ଏଠାରେ ଏହି ପ୍ରକାର ଲେଖାଯାଏ, ତହିଁରେ ସେ ସେମାନଙ୍କୁ କହିଲେ, ମୁଁ ଜଣେ ଏବ୍ରିୟ, ପୁଣି ଯେ ସମୁଦ୍ର ଓ ଶୁଷ୍କ ଭୂମିର ସୃଷ୍ଟି କରିଅଛନ୍ତି ସେଇ ସ୍ୱର୍ଗସ୍ଥ ପରମେଶ୍ୱର ସଦାପ୍ରଭୁଙ୍କୁ ମୁଁ ଭୟ କରେ। ଦେଖନ୍ତୁ, ଯିଏ ସମୁଦ୍ରକୁ ଅଶୁଷ୍କ ଭୂମିକୁ ଯିଏ ନିର୍ମାଣ କରିଛନ୍ତି, ଯେ ସ୍ୱର୍ଗସ୍ଥ ସଦାପ୍ରଭୁଙ୍କର ସେବକ ସେ ଥିଲେ ଏବଂ ସେଇ ପରମେଶ୍ୱରଙ୍କୁ ସେ ଭୟ କରୁଥିଲେ। ପ୍ରିୟମାନେ, ସେହି ସମୟରେ ଲୋକମାନେ ଜୁନସ୍ଙ୍କୁ ପଚାରିବା ପାଇଁ ଲାଗିଲେ, ମହାଶୟ ଆମେ କଣ କରିବୁ ଯାହା ମାଧ୍ୟମରେ এই ସମୁଦ୍ର ଶାନ୍ତ ହେବ? ଆମେ ଜାଣିପାରିଛୁ ଯେ ଆପଣ এই ଜାଗାରେ ଅଛନ୍ତି, ଏଥିପାଇଁ এই ଜାହାଜ ଟଳମଳ ହେଉଛି। ପ୍ରିୟମାନେ, ଜୁନସ୍ ସେ ଜାଗାରେ ଗୋଟେ କଥା କହିଲେ। ସେ କଣ କହିଲେ କି ମତେ ଉଠାଅ ଏବଂ ଜାହାଜରୁ ମତେ ସମୁଦ୍ର ମଧ୍ୟରେ ପକାଇ ଦିଅ। ପୁନର୍ବାର ମୁଁ ଆପଣଙ୍କୁ କହୁଛି, ଜୁନସ୍ ଏଠାରେ କହୁଛନ୍ତି ମତେ ଉଠାଅ ଏବଂ ସମୁଦ୍ର ମଧ୍ୟରେ ପକାଇ ଦିଅ, ତେବେ ସମୁଦ୍ର ଶାନ୍ତ ହେବ। ଏବଂ ଠିକ ସେମାନେ ସେଇ ପ୍ରକାର କଲେ। ଯଦି ଆପଣ ପଢିବେ 15 ପଦ, ସେଥିରେ ସେମାନେ ଜୁନସ୍ଙ୍କୁ ଧରି ସମୁଦ୍ରରେ ପକାଇ ଦେଲେ, ପୁଣି ସମୁଦ୍ର ଆପଣା ପ୍ରଚଣ୍ଡତାରୁ ନିବୃତ୍ତ ହେଲା। ପ୍ରିୟମାନେ, ଜୁନସ୍ କହିଥିବା କଥା ଏଠାରେ ଘଟୁଛି, ପୁରା ହେଉଛି। ଲୋକମାନେ ସମସ୍ୟାରେ ଅଛନ୍ତି, ପ୍ରୋବ୍ଲେମରେ ଅଛନ୍ତି ଏବଂ ସେହି ସମୟରେ ଲୋକମାନେ ପଚାରୁଛନ୍ତି, ମହାଶୟ ଆମେ କଣ କରିବା? ତେବେ ସେ ଜୀବିତ ଈଶ୍ୱରଙ୍କ ଦାସ ଜୁନସ୍ ସେ କଣ କହୁଛନ୍ତି କି ଯିଏ ସମୁଦ୍ରକୁ ଏବଂ ପୃଥିବୀକୁ ନିର୍ମାଣ କଲେ ସେହି ପରମେଶ୍ୱରଙ୍କୁ ମୁଁ ସେବା କରେ। ତେବେ ପ୍ରିୟମାନେ, ଏଠାରେ ଦେଖନ୍ତୁ, সেই ପ୍ରଭୁଙ୍କର ଦାସ କହିଥିବା କଥା ଏଠାରେ ସଫଳ ହେଉଛି। ସେ କହିଲେ, ମତେ ତୁମେ ସମୁଦ୍ର ମଧ୍ୟରେ ପକାଇ ଦିଅ, ତେବେ ସମୁଦ୍ର ଶାନ୍ତ ହେବ। ତେବେ ସେମାନେ ତାଙ୍କୁ ଉଠାଇଲେ ଏବଂ ପକାଇ ଦେଲେ। ସେ ପ୍ରଥମରେ ଆଡ୍ରେସ ଦେଲେ, ମୁଁ ଜଣେ ଏବ୍ରିୟ ଏବଂ ଯିଏ ସମୁଦ୍ର ଏବଂ ପୃଥିବୀକୁ ନିର୍ମାଣ କଲେ ସେଇ ସ୍ୱର୍ଗସ୍ଥ ପରମେଶ୍ୱରଙ୍କୁ ମୁଁ ଭୟ କରେ।
ଯେ ଯାହାଙ୍କର ନାମ ଏବଂ ଯାହାଙ୍କୁ ସେ ସେବା କରନ୍ତି ସେଇ କହିଥିବା ବ୍ୟକ୍ତିର କଥା ଏଠାରେ ସଫଳ ହଉଛି। ସେ କହିଲେ ତମେ ମତେ ଉଠାଅ ସମୁଦ୍ରରେ ପକାଇ ଦିଅ, ତେବେ ସମୁଦ୍ର ଶାନ୍ତ ହେବ। ସେମାନେ ଯେତେବେଳେ ସମୁଦ୍ରରେ ଜୁନସଙ୍କୁ ପକାଇ ଦେଲେ ସାଙ୍ଗେ ସାଙ୍ଗେ ସମୁଦ୍ର ଶାନ୍ତ ହେବା ପାଇଁ ଲାଗିଲା। ଏଠାରେ ଆପଣ ସ୍ପଷ୍ଟ ଭାବରେ ଦେଖିବାକୁ ପାଉଛନ୍ତି ଯେ ଜୁନସ କହିଥିବା କଥା ସଫଳ ହେଉଛି। ଏବେ ଆମେ ସେ ଏକ ପଦ ଯାହା ଆମେ ପଢିଥିଲୁ, ଯାହା ପରମେଶ୍ୱର ଜୁନସଙ୍କୁ କହିଲେ ଯେ ନିନିବିକୁ ଯିବା ପାଇଁ ଏବଂ ପ୍ରଚାର କରିବା ପାଇଁ, ଘୋଷଣା କରିବା ପାଇଁ। ପ୍ରିୟମାନେ, ଯଦି ଆପଣ ପଢିବେ 3 ଥର ଯଦି 3 ଅଧ୍ୟାୟ ଯଦି ପଢିବେ, ଅନନ୍ତର ଦ୍ୱିତୀୟ ଥର ସଦାପ୍ରଭୁଙ୍କର ଏ ବାକ୍ୟ ଜୁନସଙ୍କ ନିକଟରୁ ଉପସ୍ଥିତ ହେଲା, ଉଠ ନିନିବି ମହାନଗରକୁ ଯାଅ, ପୁଣି ଯାହା ଘୋଷଣା କରିବା ପାଇଁ ଆମ୍ଭେ ତୁମକୁ ଆଜ୍ଞା କରିଅଛୁ ତାହା ସେଇ ନଗର ଉଦ୍ଦେଶ୍ୟରେ ପ୍ରଚାର କର। ପରମେଶ୍ୱର ଜୁନସଙ୍କୁ କହିଥିଲେ ଯେ ଆମେ ନିନିବି ନଗରକୁ, ନିନିବି ସହରକୁ ଆମେ ନଷ୍ଟ କରିବା, ବିନଷ୍ଟ କରିବା। ଏଇ କଥା ଜୁନସଙ୍କୁ ପରମେଶ୍ୱର କହିଥିଲେ। ପ୍ରିୟମାନେ, ଏହା ଭାବବାଣୀ ନଥିଲା, ଏହା ୱାର୍ଣ୍ଣିଂ ଥିଲା, ଚେତାବନୀ ଥିଲା। ତାର ଅର୍ଥ ଯଦି ଆପଣ ମନ ପରିବର୍ତ୍ତନ କରିବେ ନା ତାହେଲେ এই ପ୍ରକାର ଘଟିବ। ଜୁନସଙ୍କୁ ପ୍ରଭୁ ପ୍ରଚାର କରିବା ପାଇଁ ଏଠାରେ କହୁଛନ୍ତି। ଏଇଟାକୁ ଆପଣ ବୁଝନ୍ତୁ, ଏହା ପ୍ରେଡିକ୍ସନ ନୁହେଁ, ଏହା ଏକ ୱାର୍ଣ୍ଣିଂ ଅଟେ ଗୋଟେ ନଗର ପ୍ରତି। ସେଥିପାଇଁ ଜୁନସଙ୍କୁ ପରମେଶ୍ୱର ତର୍ଷିସରୁ ଫେରାଇ ଆଣିଲେ, କାରଣ ପରମେଶ୍ୱର ଚାହୁଁନଥିଲେ ଯେ ସେ ନିନିବି ନଗର ନଷ୍ଟ ହଉ। ଏଥିପାଇଁ ଜୁନସଙ୍କୁ ପରମେଶ୍ୱର କହିବା ପରେ ବି ଜୁନସ ଶୁଣିକି ଅଶୁଣା କରି ସେ ଗୋଟେ ଅଲଗା ଆଡେ ଚାଲି ଯାଉଥିଲେ। ହେଲେ ପରମେଶ୍ୱର ଚାହୁଁଥିଲେ, ଯେଠାରେ ଆମେ ଦେଖିବାକୁ ପାଉଛୁ ଯେ ନିନିବି ନଗର ରକ୍ଷା ପାଉ, ଏଥିପାଇଁ ବୋଲି ଗୋଟେ ଉଲ୍ଟା ପଟେ ଯିବା ଜୁନସଙ୍କୁ ସେ ପୁନର୍ବାର ଗୋଟେ ମାଛ ମାଧ୍ୟମରେ ପୁନର୍ବାର ନିନିବିର ରାସ୍ତାରେ ଆଣିଲେ ଏବଂ ଜୁନସ ନିନିବିକୁ ଗଲେ ଏବଂ ପ୍ରଚାର କଲେ। ପ୍ରିୟମାନେ, ଯେତେବେଳେ ଜୁନସ ନିନିବିକୁ ଯାଇ ପ୍ରଚାର କରିଛନ୍ତି, ସେହି ସମୟରେ ରାଜାରୁ ଆରମ୍ଭ କରି ପଶୁ ପର୍ଯ୍ୟନ୍ତ ସେମାନେ ଉପବାସ କଲେ ଏବଂ ପ୍ରାର୍ଥନା କଲେ ଏବଂ ବିନତି କଲେ ଏବଂ ଅନୁତାପ କଲେ। ଅଦ୍ଭୁତ କଥା, ଆଶ୍ଚର୍ଯ୍ୟ କଥା ଅଟେ। ଚିନ୍ତା କରନ୍ତୁ, ଏହା ଏକ ୱାର୍ଣ୍ଣିଂ ଥିଲା, ପ୍ରେଡିକ୍ସନ ନଥିଲା। ଆପଣ କହିପାରିବେ ନାହିଁ ଯେ ଜୁନସ ଗୋଟେ ଫାଲ୍ସ ପ୍ରଫେଟ ଥିଲେ ବୋଲି। ଯଦି ଆପଣ ଫାଲ୍ସ ପ୍ରଫେଟ ବୋଲି ଜୁନସଙ୍କୁ ପ୍ରୁଭ କରୁଛନ୍ତି, ଜୁନସଙ୍କ ଭାବବାଣୀ ପୁରା ହେଲା ନାହିଁ ବୋଲି ଆପଣ ଯଦି କହୁଛନ୍ତି, ତାହେଲେ ଆପଣ ଜୁନସଙ୍କୁ ଏକ ଫାଲ୍ସ ଭବିଷ୍ୟତ ବକ୍ତା ବୋଲି ଆପଣ ପ୍ରୁଭ କରୁଛନ୍ତି। ପ୍ରିୟମାନେ, ଜୁନସ କହିବା କଥା କଣ ପୁରା ହେଲା ନାହିଁ କି? ଆମେ ଦେଖିଲୁ ଯେ ତାଙ୍କୁ ସେ ନିଜେ କହିଲେ ମତେ ସମୁଦ୍ରରେ ପକାଇ ଦିଅ, ତେବେ ସମୁଦ୍ର ଶାନ୍ତ ହେବ। এই ପ୍ରକାର ଜଣେ ଜୀବିତ ଈଶ୍ୱରଙ୍କ ଦାସ କେବେ ତାଙ୍କର କଥା କେବେ ଅସଫଳ ହେବ କି? କେବେ ନାହିଁ। କିନ୍ତୁ ଏହା ପ୍ରେଡିକ୍ସନ ନଥିଲା, ଏହା ଏକ ୱାର୍ଣ୍ଣିଂ ଥିଲା। ଏଥିପାଇଁ ନିନିବି ନଗରକୁ ପରମେଶ୍ୱର ନଷ୍ଟ କଲେ ନାହିଁ, କାରଣ ପରମେଶ୍ୱର ଦୟାଳୁ ପରମେଶ୍ୱର, ପ୍ରେମିକ ପରମେଶ୍ୱର ଅଟନ୍ତି, ସେ କୃପାମୟ ପରମେଶ୍ୱର। ଏଇ କଥା ଜୁନସ ଜାଣିଥିଲେ। ଏଥିପାଇଁ ଜୁନସ ନିଜେ କହୁଛନ୍ତି, ମୁଁ ଜାଣିଥିଲି ପ୍ରଭୁ ତୁମେ ନିନିବିକୁ ନଷ୍ଟ କରିବ ନାହିଁ, କାରଣ ତୁମେ ଦୟାଳୁ ପ୍ରଭୁ ଅଟ, ତୁମେ ପ୍ରେମିକ ପ୍ରଭୁ ଅଟ, ତୁମେ କୃପାବାନ ପ୍ରଭୁ ଅଟ। ପ୍ରିୟମାନେ, ଏହା ଏକ ୱାର୍ଣ୍ଣିଂ ଥିଲା। ପ୍ରଭୁ ଯାହା ଯାହା ବାଇବଲରେ କହିଛନ୍ତି ତାହା ଭବିଷ୍ୟତବାଣୀ ବି ଅଟେ ଏବଂ ୱାର୍ଣ୍ଣିଂ ବି ଅଟେ। ଆପଣ ବାଇବଲକୁ ଠିକ ସେ ପଢନ୍ତୁ ଏବଂ ଏଇ କଥାକୁ ଆପଣ ଅଲଗା ଆଡେ ନିଅନ୍ତୁ ନାହିଁ, ଅଲଗା ମିନିଂ ବାହାର କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ଲୋକମାନଙ୍କୁ ଭ୍ରାନ୍ତ ଶିକ୍ଷା ଦିଅନ୍ତୁ ନାହିଁ। ଆପଣ ବୁଝନ୍ତୁ ପ୍ରଥମରେ, ତାପରେ ଆପଣ ଅନ୍ୟକୁ ଶିକ୍ଷା ଦିଅନ୍ତୁ। ଜୁନସ ଏକ ଫାଲ୍ସ ପ୍ରଫେଟ ନୁହନ୍ତି, ଜୁନସ ଭବିଷ୍ୟତ ବକ୍ତା, ଏକ ସତ୍ୟ ଭବିଷ୍ୟତ ବକ୍ତା ଅଟନ୍ତି।